ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ଓଡ଼ିଶା କଟକରୁ କହୁଛି। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି କଦଳୀ ଚାଷ। କଦଳୀ ଚାଷ କରି ଚାଷୀ କେତେ ଲାଭବାନ ହୁଅନ୍ତି, ଆପଣମାନେ ଜାଣିଥିବେ। ମୁଁ ଆଜି ମୋର ଏଇ ଦେଖୁଛନ୍ତି, ଯେତେ ଦୂର ଯାକେ ଆଖି ଯିବ ସବୁ ଗୁଆ ଲାଗିଛି। ମୁଁ ଗୁଆ ଲଗାଇଲା ପରେ ଭାବିଲି, ଖାଲି ଗୁଆ ଲଗାଇଲେ କ'ଣ ମୁଁ ଆ ଦେହରୁ ପାଇବି? ତେଣୁ ମୁଁ କ'ଣ କଲି, ପ୍ରତି 8ଟି ଗଛରୁ 8ଟି ଗଛ ମଝିରେ ଗୋଟିଏ କଦଳୀ ଗଛ ଲଗାଇଲି ଏବଂ 8ଟି ଗଛର ଦୂରତ୍ୱ 3 3 ଫୁଟ ଲେଖା ହେବ ଏବଂ ମଝିରେ ଗୋଟିଏ କଦଳୀ ଗଛ ପକାଇଲି। ଏଇଭଳି ଭାବେ ମୁଁ ପ୍ରତ୍ୟେକ 8ଟି ଗଛ ମଝିରେ ଗୋଟିଏ କଦଳୀ ଗଛ ଲଗାଇଲି। ଏହା ହେଉଛି ବନ୍ତଳ କଦଳୀ, ଯେଉଁଟାକି ବାମନ ବ୍ରିଡ଼। ଆପଣମାନେ ଦେଖୁଛନ୍ତି, ଇଏ ମାତ୍ର ମାସକର ଗଛ, କାରଣ ମୁଁ ସେଇଭଳି ଯତ୍ନ ନେଇ ୟାକୁ ଗ୍ରୋଥ୍ କରାଇଛି। ପ୍ରତ୍ୟେକ ଗଛ ଆପଣ ଯତ୍ନ ନେଲେ ନିଶ୍ଚୟ ଭଲ ଫଳ ପାଇବେ, ଆଉ ଯତ୍ନ ନ ନେଲେ ଗଛ ତ ଦୁର୍ବଳ ହୋଇଥିବ, ଆପଣ ଆଉ ଫଳ କ'ଣ ପାଇବେ? ମୁଁ ଗତ ବର୍ଷ ଏଇ ପୁଆରୁ ଆଣିକିରି 2ଟି ଗଛ ଲଗାଇଥିଲି ମୋର ଏଇ ବାଡ଼ିରେ। ତା'ର ଫଳ ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ରେଜଲ୍ଟ, ଦେଖନ୍ତୁ ଗଛଟିର ଅଗ୍ରଭାଗକୁ ଦେଖନ୍ତୁ, ମୋର ହାତ ପାଇଯାଉଛି। ଗଛର କାନ୍ଦିଟିଏ ଦେଖନ୍ତୁ। ଅତି କମ୍ରେ 280ରୁ 300ଟି କଦଳୀ ହୋଇଛି ଏବଂ ସେଇଭଳି ଯତ୍ନ ନେଇଥିବାରୁ ଦେଖନ୍ତୁ ତା ମୂଳ ବି କେଉଁ ପ୍ରକାର ଗ୍ରୋଥ୍ କରିଛି। ଗଛଟି ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିଥିବାରୁ ସୁନ୍ଦର କାନ୍ଦିଟିଏ ପଡ଼ିଛି, କାରଣ ମୁଁ ସବୁବେଳେ ଗଛର ଯତ୍ନ ନିଏ। ମୋତେ ଗଛର ଯତ୍ନ ନେବାକୁ ବହୁତ ଭଲ ଲାଗେ, କାରଣ ମୁଁ ମୋ ବଗିଚାରେ ପ୍ରତ୍ୟେକ ଗଛ ଲଗାଇଛି। ମୁଁ 8ଟି ଗୁଆ ଗଛ ମଝିରେ ଗୋଟିଏ କଦଳୀ ଗଛ ଲଗାଇଛି ଏବଂ କଦଳୀ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିଛନ୍ତି। ଭାଇମାନେ, ମୋର ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ୍ ନାମକ ଗୋଟିଏ ଚ୍ୟାନେଲ୍ ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରି ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ମୁଁ ସବୁବେଳେ ଚାଷୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଜିନିଷ ଦେଖାଇଥାଏ। ଆପଣ ସୌଭାଗ୍ୟ ଫାର୍ମିଂ ଇନଷ୍ଟ୍ରୁମେଣ୍ଟ ବି ସର୍ଚ୍ଚ କଲେ ଆପଣମାନେ ୟୁଟ୍ୟୁବରେ ମୋର ଭିନ୍ନ ଭିନ୍ନ ଭିଡ଼ିଓ ଦେଖିପାରିବେ। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ୍ ନାମକ ମୋର ଚ୍ୟାନେଲ୍ ବି ସର୍ଚ୍ଚ କଲେ ବହୁତ ସୁନ୍ଦର ସୁନ୍ଦର। ମୋର କେବଳ ଚାଷ ଉପରେ ହିଁ ମୁଁ ଭିଡ଼ିଓ ପ୍ରସ୍ତୁତ କରିଥାଏ, ଯାହାକି ଚାଷୀମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ମାସକର କଦଳୀ ଭଳି ଭାବେ ଗ୍ରୋଥ୍ କରିଛି। ଦେଖୁଛନ୍ତି କେତେ ସୁନ୍ଦର ଗଛ ହୋଇଛି ଏବଂ ରେଜଲ୍ଟ ତ ଆପଣଙ୍କ ଆଖି ସାମ୍ନାରେ, କାରଣ ଯତ୍ନ ନେଲେ ଗଛ ବହୁତ ଜଲ୍ଦି, ଏ ଗଛ ବହୁତ ଲାଭ ଦେବ। ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ଓଡ଼ିଶାରେ ଜାଣିଥିବେ ସବୁ ସବୁଆଡ଼େ ବନ୍ୟା ବର୍ଷା ବିତ୍ପାତ କରୁଛି। ତେଣୁ ମୁଁ ଟିକେ ଏହାକୁ ସଫାସଫି କରିପାରୁନାହିଁ। ଭଲ ପାଗ ଦେଲେ ଏହାକୁ ସଫାସଫି କରି ପୁଣି ଯେଭଳି ଯତ୍ନ ନେଇ ଗଛକୁ ଯେତେ ଜଲ୍ଦି ପାରିବି ଗ୍ରୋଥ୍ କରାଇବି। କିନ୍ତୁ ମାସକ ଭିତରେ ଏ ଗଛ ଯେତିକି ଗ୍ରୋଥ୍ କରିଛି, ବହୁତ ଗ୍ରୋଥ୍ କରିଛି। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ପ୍ରତ୍ୟେକ ଥର ଏଇଭଳି ନୂଆ ନୂଆ ଭିଡ଼ିଓ ମାନ ଦେଖାଇବାକୁ ଚେଷ୍ଟା କରିବି, ଯାହାକି ସାଧାରଣଠୁ ସାଧାରଣ ଲୋକଙ୍କୁ ବଞ୍ଚିବାର ବାଟ ଦେଖାଇବ। ଚାଷ ସବୁବେଳେ ଲାଭ ଦେଇଥାଏ। କାରଣ ଚାଷ ଯଦି ତୁମେ ଠିକ୍ ରୂପରେ କରିବ, ତା'ହେଲେ ତାହା ଆପଣଙ୍କୁ ବହୁତ ଲାଭବାନ କରିବ। ତେଣୁ ଆପଣମାନେ ଦୟାକରି ସୌଭାଗ୍ୟ ଫାର୍ମିଂ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।